ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଶିକ୍ଷକଙ୍କ ପାଇଁ ଖୁସି ଖବର, ସ୍ୱାମୀ ସ୍ତ୍ରୀ ଗୋଟିଏ ଜିଲ୍ଲାରେ କରିପାରିବେ ଚାକିରି। ଏକଥରକେ 660 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ରାଜ୍ୟ ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା ପ୍ରାଥମିକ ସ୍କୁଲର 660 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ବଦଳି ପାଇଁ ସେମାନେ ଆବେଦନ କରିଥିବା ବେଳେ ଦଶହରା ଭେଟି ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆଗାମୀ 3 ଘଣ୍ଟା ପାଇଁ ମାରିବ ବିଜୁଳି, ନାଦିବ ବର୍ଷା, 4 ଜିଲ୍ଲାକୁ ସତର୍କ। ଆଗାମୀ 3 ଘଣ୍ଟା ପାଇଁ ୱାଣ୍ଡି ଜାରି କରିଛି ପାଣିପାଗ ବିଭାଗ। କଟକ, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ପୂଜାରେ ଗଢ଼ିବନି ଘରୋଇ ବସ୍, ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ପୂଜାରେ ଗଡ଼ିବନି ବସ। ଆଗାମୀ 7 ତାରିଖ ସନ୍ଧ୍ୟାଠାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର କୁଆଖାଇ ପଠାରେ ବୁଲୁଛି କୁମ୍ଭୀର। ପାର୍ବଣରେ ପାଣି ପାଇଁ ନଦୀକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ନଦୀ ପଠାରେ ଦେଖାଦେଇଛି କୁମ୍ଭୀର। କୁଆଖାଇ ନଦୀ ପଠାରେ ବୁଲୁଛି କୁମ୍ଭୀର। ବିରାଟ କୁମ୍ଭୀରକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ସୁନା ଦରକୁ ନେଇ ବଡ଼ ଖବର। ଖୁବ୍ ଶୀଘ୍ର କମିବ ସୁନା ଦର। ଖୁବ୍ ଶୀଘ୍ର 5ରୁ 7% ହ୍ରାସ ପାଇବ ବୋଲି ମୋତିଲାଲ ଓସୱାଲ କହିଛନ୍ତି। ଏକ ରିପୋର୍ଟରେ କହିଛନ୍ତି ଯେ ସୁନା ମୂଲ୍ୟ 78,450 ଟଙ୍କା 10 ଗ୍ରାମ ପ୍ରତି ସର୍ବକାଳୀନ ସର୍ବୋଚ୍ଚ ସୁରରେ ପହଞ୍ଚିଛି। ତେବେ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ସୁନା 5ରୁ 7% ହ୍ରାସ ପାଇବ, କାରଣ ଐତିହାସିକ ଭାବରେ 2000 ପରଠାରୁ କୌଣସି ବର୍ଷ 32% ବଢ଼ି ନଥିଲା। ତେବେ ଆଗାମୀ ଦିନରେ ସୁନା ଦର ହ୍ରାସ ପାଇବ। ପରବର୍ତ୍ତୀ ଖବର, ଟମାଟୋ ଦରକୁ ନେଇ ଚିନ୍ତାରେ ଗ୍ରାହକ। ରାଜ୍ୟର ବିଭିନ୍ନ ସ୍ଥାନରେ ଟମାଟୋ 100 ଟଙ୍କା ଉପରେ ବିକ୍ରି ହେଉଛି। ପାର୍ବଣରେ ପରିବା ଦର ବଢୁଥିବା ଦେଖି ଗ୍ରାହକ ମଧ୍ୟ ଚିନ୍ତାରେ ରହିଛନ୍ତି। କେବଳ ଟମାଟୋ କାହିଁକି, ପ୍ରତିଦିନ ରୋଷେଇ ଘରେ ଆବଶ୍ୟକ ହେଉଥିବା ପିଆଜ ଦର ମଧ୍ୟ 70 ଟଙ୍କା ଟପିଛି। ତେବେ ଏହାକୁ ନେଇ ସାଧାରଣ ଲୋକେ ଏକ ପ୍ରକାର ଚିନ୍ତାରେ ରହିଛନ୍ତି। ଏଭଳି ଦେଶ ଓ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ କମେଣ୍ଟ କରି କୁହନ୍ତୁ ଆପଣଙ୍କର କେଉଁ ଜିଲ୍ଲା।